ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୟ। ତ ଆଜି ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଯେଉଁ ପିଲାମାନେ CT ଏବଂ BED ଆପ୍ଲାଏ କରିଥିଲେ ଏବଂ ଏଣ୍ଟ୍ରାନ୍ସ ବି ଦେଇଥିଲେ, ତ ସେମାନଙ୍କର ଯେଉଁ NCERT ଅଲରେଡ଼ି କାଲିଠାରୁ ଆସିସାରିଛି। ତ ଟିକିଏ ଆମର କମ୍ୟୁନିକେସନ୍ ସୁବିଧା ନଥିବାରୁ ମୁଁ ଟିକିଏ ଲେଟ୍ରେ ଭିଡ଼ିଓଟି ବନାଉଛି। ତ ଦେଖନ୍ତୁ ଆପଣ ସେ ଯେଉଁ NCERT ଟାକୁ କିପରି ଦେଖିବେ, ଦେଖନ୍ତୁ ଟିଚର୍ ଏଜୁକେସନ୍ ଆଣ୍ଡ SCRT। ଦେଖନ୍ତୁ ଏଇଠି ଗୋଟେ ଆପଣଙ୍କର ଅଛି ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଦେଇଥିଲେ ମୋବାଇଲ୍ ନମ୍ବର ଯେତେବେଳେ ଆପଣ ରେଜିଷ୍ଟର କରିଥିଲେ ବା ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ତ ଏଇଠି ଆପଣମାନେ କ'ଣ କରିବେ, ସେ ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯାଇକି ଆପଣମାନେ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଯାହା ବି ଆପଣ ଦେଇଥିଲେ ପାସୱାର୍ଡ଼, ଏବଂ ଏଇ ଯେଉଁ କ୍ୟାପ୍ଚାଟା ଅଛି କ୍ୟାପ୍ଚାଟାକୁ ଆପଣମାନେ କ'ଣ କରିବେ, ଫିଲ୍ଅପ୍ କରିଦେବେ। ତା'ପରେ ଆପଣ କ'ଣ କରିବେ, ଲଗ୍ଇନ୍ କରିକି ବା ସାଇନ୍ ଇନ୍ କରିବେ। ହେଲା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଏବଂ ଦେଖନ୍ତୁ ଏଇଠି ଆପଣଙ୍କର ଯେଉଁ ରହିଛି ଡ୍ୟାସ୍ବୋର୍ଡ଼, ଏଇଠି ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ରହିଛି NCERT, NCERT ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। ଦେଖ NCERT କ୍ଲିକ୍ କଲାପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ହେଲା, ତ ଆପଣଙ୍କୁ ଏଇଠି ଗୋଟେ ମାଗୁଛି ଲଗ୍ଇନ୍ ଫର୍ CBT। ଏଇଠି ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଉପରେ ଥିଲା ଯେଉଁ ଲଗ୍ଇନ୍ IDଟା, ଏଇଠି ଆପଣ କ'ଣ କରିବେ, ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ଯେଉଁ ପାସୱାର୍ଡ଼ ବା ଡେଟ୍ ଅଫ୍ ବାର୍ଥ ଯେଉଁ ରହିଛି, ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବେ, ଏବଂ ଆପଣଙ୍କର ଦେଖନ୍ତୁ ଏଇଠି ପୋଷ୍ଟ ନେମ୍, ମୁଁ ଯଦି କ୍ଲିକ୍ କରିବି ଏଇଠି ଦେଖନ୍ତୁ ପୋଷ୍ଟ ଆପଣ ଆର୍ଟ୍ସ ପକେଇଥିଲେ କି ସାଇନ୍ସ ପକେଇଥିଲେ, ସରି ଆପଣ BED ପକେଇଥିଲେ କି CT ପକେଇଥିଲେ, ତ ଆପଣ ଏଇଠି ସିଲେକ୍ଟ କରିବେ। ଏବଂ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଇଠି ଯେଉଁ କ୍ୟାପ୍ଚାଟା ଅଛି, ଏଇ କ୍ୟାପ୍ଚାଟାକୁ କ'ଣ କରିବେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ କ'ଣ କରିବେ, ଲଗ୍ଇନ୍ କରିବେ। କରିସାରିଲା ପରେ ଆପଣଙ୍କର NCERT ଆପଣଙ୍କର ସେଇଠି କ'ଣ ହେବ, ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଦେବ, ତ ଡାଉନଲୋଡ଼୍ କରିକି ଆପଣମାନେ କ'ଣ କରିପାରିବେ, ନିଜେ ନିଜେ ଚେକ୍ କରିପାରିବେ ଆପଣଙ୍କର କେତେଟା ଠିକ୍ ହେଲା କେତେଟା ଭୁଲ ହେଲା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି ଆପଣମାନଙ୍କୁ, ଯଦି ଆପଣଙ୍କର କୌଣସି ଅବଜେକ୍ସନ୍ ଥାଏ, ଯଦି ଆପଣଙ୍କର କୌଣସି ପ୍ରକାରର ଅବଜେକ୍ସନ୍ ଥାଏ, ତ ଆପଣମାନେ ସେଇ କ୍ୱେଶ୍ଚନ୍ ଉପରେ, ସେଇଠି ଅଛି ପର୍ଟିକୁଲାର କ୍ୱେଶ୍ଚନ୍କୁ ଆପଣ ଅବଜେକ୍ସନ୍ କରିପାରିବେ। ଏବଂ ଏଇଟା ଲାଷ୍ଟ ଡେଟ୍ ଅଛି 16 ତାରିଖ ପର୍ଯ୍ୟନ୍ତ, ତ 16 ତାରିଖ ପର୍ଯ୍ୟନ୍ତ ଆପଣ ଯେକୌଣସି ବି ଅବଜେକ୍ସନ୍ କରିପାରିବେ। ତେଣୁ ଏଇ ନ୍ୟୁଜ୍ଟିକୁ ଆପଣ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ଆଉ ବିଭିନ୍ନ ପ୍ରକାର ସାଙ୍ଗ, ଯେତେ ପ୍ରକାର ସାଙ୍ଗସାଥି ଅଛନ୍ତି ଆପଣ ଜଣାଇ ଦିଅନ୍ତୁ, ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।